କଳ୍ପନା ମ୍ୟାଡମ୍, ଆପଣ ତ ଜଣେ ଆଇନଜୀବୀ ଏବଂ କଳାଧଳାର ପାଠ ଆପଣ କୋର୍ଟରେ ନିଶ୍ଚିତ ଭାବରେ ବହୁତ ପଢ଼ାଉଥିବେ, କିନ୍ତୁ ଦେଖନ୍ତୁ ଆମ ସାଥିରେ ମୋନାଲିସା ଭଦ୍ର ଯିଏ ଅଛନ୍ତି ସେ ଏକାଧାରରେ ସବୁ କିଛି କରୁଛନ୍ତି, ଘୋଡ଼ା ଚଢ଼ିବାଠାରୁ ନେଇକି ଚୁଲିରେ ରୋଷେଇ କରିବା ପର୍ଯ୍ୟନ୍ତ ଆପଣ ସିଧାସଳଖ ତାଙ୍କ ସାଥିରେ କଥା ହେଇପାରିବେ। ଠିକ ଭାବରେ ଆପଣଙ୍କର ଭଏସ୍ଟା ଅଡିବୁଲ ହଉନି ମ୍ୟାଡମ୍, କିନ୍ତୁ ମୁଁ ଆପଣଙ୍କର ଡିସ୍କସନରୁ ଯାହା ଜାଣି ଯେ ପ୍ରଥମେ ମୁଁ ମୋନାଲିସା ମ୍ୟାଡମ୍ଙ୍କୁ ଆନ୍ତରିକତାର ସହିତ ଅଭିନନ୍ଦନ ଶୁଭେଚ୍ଛା ଦେଉଛି ଏବଂ ତାଙ୍କ ଫ୍ୟାମିଲିକୁ ମଧ୍ୟ ସେତିକି ଅଭିନନ୍ଦନ ଦେଉଛି, କାରଣ ଫ୍ୟାମିଲିର କୋପରେସନ ନଥିଲେ କୌଣସି ଜାଗାରେ କୌଣସି ମହିଳା ପାଦେ ବି ଆଗକୁ ଯାଇପାରିବେ ନାହିଁ। ଯଦିଓ ଇଚ୍ଛା ଶକ୍ତି ସେଥିରେ 100% ଦରକାର, କିନ୍ତୁ ତା ଭିତରେ ଆପଣଙ୍କୁ 99% ଫ୍ୟାମିଲି କୋପରେସନ ଦରକାର। ୱିଦାଉଟ୍ ଫ୍ୟାମିଲି କୋପରେସନ ଆପଣ କୌଣସି କାମକୁ ସକ୍ସେସ କରିପାରିବେ ନାହିଁ। ଫିର୍ ବି ମୋନାଲିସା ମ୍ୟାଡମ୍ଙ୍କ ପାଖରେ ଏ ଯେଉଁ ଇନର କ୍ୱାଲିଟି ଥିଲା ତାକୁ ଡେଭଲପ୍ କରିବା ପାଇଁ ଏବଂ ସମାଜକୁ ଆଣିବାରେ ସକ୍ଷମତା ହେଇଛନ୍ତି ତାଙ୍କର ହଜବେଣ୍ଡ, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଦେଉଛି ଯେ ଓଡ଼ିଶା ପାଇଁ ସିଏ ଗୋଟିଏ ଉଦାହରଣ ହେଇ ରହିଲେ। ବହୁତ ବଢ଼ିଆ କଥା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଏତେ ଭଲ କଥା କହିଥିବାରୁ, ଯେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ମୋନାଲିସା ମ୍ୟାଡ଼ାମ୍ ଏକ ଉଦାହରଣ। ମ୍ୟାଡ଼ାମ୍, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଭୟ ଲାଗିଛି, ସାପକୁ କ୍ଷୀର ପିଇଲା ବେଳେ କୁହନ୍ତୁ, ଭଲ୍ବ ଚଢ଼ିଲା ବେଳେ କୁହନ୍ତୁ, ବା ଘୋଡ଼ା ଚଢ଼ିବା ଶିଖିବା ସମୟରେ, କିନ୍ତୁ ଡରକି ଆଗେ ଜିତ୍ ହେ ଯେମିତି କୁହନ୍ତି, ଆପଣ ସବୁ ଜିନିଷ ରିସ୍କ ନେଇଛନ୍ତି, ଯାହା ହେବ ଦେଖା ହେବ, ଏଇ କନଫିଡେନ୍ସଟା କେଉଁଠୁ ଆସିଲା? ମାନେ ହଜବେଣ୍ଡ ଏତେ ସପୋର୍ଟ କରୁଛନ୍ତି ବୋଲି ନା ଆରମ୍ଭରୁ ରହିଥିଲା ଯେ ନିଜେ କିଛି କରିବାର ଜିଦ୍ ଆପଣଙ୍କୁ ଆଜି ଏଇଠି ପହଞ୍ଚେଇ ଦେଇଛି? ମୋତେ ଜୀବନରେ କିଛି କରିବାର ଥିଲା, ତେଣୁ ମୁଁ ଏତେ ଆଗକୁ ଆସିଛି ବୋଲି ମୁଁ ଜାଣିନଥିଲି। ମୋତେ ମୁଁ ଚାହେଁ ଯେ ମୁଁ ଜୀବନରେ କିଛି କରିବାକୁ ଚାହୁଁଥିଲି, ଏତେ ସପୋର୍ଟ ତ ସମସ୍ତେ କ'ଣ କଲେ, କିନ୍ତୁ ମୋ ଜୀବନରେ ଆହୁରି ବି ଆଗକୁ କିଛି କରିବାର ଅଛି। କହିବାକୁ ପଡ଼ିବ ଯେ ଆମର ଯାହା ପରିବର୍ତ୍ତନ ହେଇଛି ଆଉ ନାରୀ ସଶକ୍ତିକରଣ ଉପରେ ଯାହା ଯାହା ହଉଛି ତାର ଇଏ ଗୋଟେ ଶିକ୍ଷକ ସ୍ଥାନରେ ପହଞ୍ଚି ପାରିଛନ୍ତି, ଆଉ ଗୋଟେ ଭଲ ଉଦାହରଣ ପାଲଟି ପାରିଛନ୍ତି। ଘର କାମ କରିକିରି ପୁଣି ବାହାରେ ସେ ଯୋଉ ଯୋଉ ଜିନିଷ ମୁଁ ଦେଖିଲି ଆଉ ଜାଣିଛି, ତା ମାନେ ସେ କେତେ ତାଙ୍କର ସିନ୍ସିୟରିଟି ତାକୁ ଆଣିକିରି ଏ ଜାଗାରେ ପହଞ୍ଚିଛି। ମହିଳା ସଶକ୍ତିକରଣ ଖାଲି କହିଦେଲେ ହବନି, ନିଜ ଭିତରେ ବା ଉଦ୍ୟମକୁ ସେତିକି ଭାବରେ କରିବାର ଅଛି, ଉଜ୍ଜୀବିତ କରିବାର ଅଛି। ଆମେ ଯଦି ଆମ ଆଡୁ ଉଜ୍ଜୀବିତ ନ କରିବା, ଆମ ଭିତରେ ଯୋଉ ଭଲ ଗୁଣ ଗୁଡିକ ଅଛି, ତାହେଲେ ସଶକ୍ତିକରଣ କେମିତି ହବ? ସଶକ୍ତିକରଣ କରିବାକୁ ହେଲେ ନିଜକୁ ଆଗ ସେମିତି ନିଜକୁ ନିଜେ ଭଲ ପାଇକି ସେଇ ଜାଗାରେ ନିଜକୁ ଛିଡ଼ା ହବାକୁ ପଡିବ, ଯୋଉଟା ସେ ମ୍ୟାଡମ୍ କରିଛନ୍ତି। ଏତେ କାମ ଭିତରେ ବି ସେ ହାରି ନାହାନ୍ତି, ଏତେ କାମ ଭିତରେ ଧୈର୍ଯ୍ୟହରା ହେଇନାହାନ୍ତି, ସେ ଧୈର୍ଯ୍ୟ ରଖିକିରି ସବୁ କଷ୍ଟ ଇଏ କରିକି ବି ଆଜି ସମସ୍ତଙ୍କ ଆଗରେ ପରିଚୟ ପାଇଛନ୍ତି ଯେ ସେ ନାରୀ ସଶକ୍ତିକରଣର ଗୋଟେ ସମ୍ପୂର୍ଣ୍ଣ ଶୀର୍ଷକ ସ୍ଥାନରେ ପହଞ୍ଚିଛନ୍ତି, ଆଉ ଗୋଟେ ଏକ୍ସାମ୍ପଲ୍ ପାଇଛନ୍ତି।